ଦେଖନ୍ତୁ, ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରିବାକୁ ଆମେ ଯାଉଛୁ। ସାରା ରାଜ୍ୟ, ସାରା ଦେଶ ପାଳନ କରୁଛି ଏହି ଅବସରରେ। ଯେଉଁ ଆଦିବାସୀମାନଙ୍କର ଯେଉଁ ସଭ୍ୟତା ଏବଂ ତାଙ୍କ ସଂସ୍କୃତି ପରମ୍ପରାକୁ ଯେମିତି ଆମେ ବଞ୍ଚାଇ ରଖିବା, ତା ଉଦ୍ଦେଶ୍ୟରେ ଆଜି ଆମେ ଆଦିବାସୀ ଦିବସ ପାଳନ କରିବାକୁ ନିଶ୍ଚିତ ଭାବେ ଆଜି ଏହି ଅବସରରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।